କୋଦଳା ଏନ୍ଏସି ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି ଗୋପତ ପରିଡ଼ା। ଖୁବ୍ ଶୀଘ୍ର ସେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। କଂଗ୍ରେସର ହେଭିୱେଟ୍ ନେତାଙ୍କୁ ନେଇ କୋଦଳା ଏନ୍ଏସିରେ ପ୍ରଚାର କରିବା ସହ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଭୋଟ୍ ଦେବାକୁ ସେ କୋଦଳା ଜନସାଧାରଣଙ୍କୁ ଅପିଲ୍ କରିଛନ୍ତି। ଆଗାମୀ 24 ତାରିଖରେ କୋଦଳା ଏନ୍ଏସିରେ ନିର୍ବାଚନ ହେବାକୁ ଥିବାବେଳେ ଏବେ ଏଠାରେ ରାଜନୀତି ସରଗରମ ରହିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଗୋପତ ପରିଡ଼ା। ଭାଇ ଆପଣଙ୍କ ପରିଚୟ? ମୁଁ ଗୋପତ ପରିଡ଼ା, ମୋ ଘର ହେଉଛି ବିହନୁଆ ବୋଲି କୋଦଳା ବିଜ୍ଞାପିତ ଅଞ୍ଚଳର। ମୁଁ ଜଣେ ଭାରତ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କ'ଣ କହିବେ, କିଭଳି ଫର୍ମୁଲା ରହିଛି କଂଗ୍ରେସ ଜିତିବା ପାଇଁ, କ'ଣ ଆପଣ ଫର୍ମୁଲା ଆପଣେଇଛନ୍ତି? ଦେଖନ୍ତୁ ଆଜ୍ଞା, ମୁଁ ସର୍ବପ୍ରଥମେ ଆମର ଗଣମାଧ୍ୟମ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣ କୋଦଳାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କୋଦଳାରେ ଯେଉଁ ଭ୍ରଷ୍ଟାଚାର ଚାଲିଛି, ବିଜ୍ଞାପିତ ଅଞ୍ଚଳରେ ଯେଉଁ ପ୍ରକାର ଠିକାଦାରୀ ଦୁର୍ନୀତି ଯେଉଁ ପ୍ରକାର ଚାଲିଛି, ସେ ଦୁର୍ନୀତି ମୁକ୍ତ କରିବାକୁ ହେଲେ କୋଦଳା ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ଏବେ ସେମାନଙ୍କୁ ସମ୍ପୂର୍ଣ୍ଣ ଗୋଟେ ସୁଯୋଗ ଆସିଛି, କୋଦଳା ଜନସାଧାରଣମାନଙ୍କ ହାତରେ ବର୍ତ୍ତମାନ ଏହି ସୁଯୋଗ। ସେମାନେ ଆମର କଂଗ୍ରେସ ଦଳର, ଜାତୀୟ କଂଗ୍ରେସ ଦଳ ଯାହା ବି ଯୋଜନା କରିଛି ଲୋକମାନଙ୍କ ପାଇଁ, କଂଗ୍ରେସ ଦଳ ହିଁ କରିଛି। କାହିଁକିନା କଂଗ୍ରେସ ଦଳ ଗରିବମାନଙ୍କ ଦଳ, ଖଟିକିଆମାନଙ୍କ ଦଳ, ଆଉ ଏତିକି ମୁଁ କହିବି, କଂଗ୍ରେସ ଦଳ ଚାଷୀମାନଙ୍କ ଦଳ। ସେଥିପାଇଁ ଚାଷୀମାନଙ୍କ ଉନ୍ନତି କ୍ଷେତ୍ରରେ ସବୁବେଳେ କଂଗ୍ରେସ ଦଳ ନିଜର ପ୍ରୟାସ ଜାରି ରଖିଛି, ଚାଷୀମାନଙ୍କୁ ସୁବିଧା ସୁଯୋଗ ଦେଉଛି। ସେଥିପାଇଁ ମୁଁ ଏତିକି କହିବି, ମୋର ରଣନୀତି ହିସାବରେ ମୁଁ ଚାଷୀ ଭାଇମାନଙ୍କ ଯେତିକି ସୁବିଧା କରିପାରିବି, ଯାହାକି ଆମର ଏବେ ମଣ୍ଡିର ସମସ୍ୟା, ସାରର ବହୁତ ପ୍ରକାର ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ହୋଇପାରିବ। କଂଗ୍ରେସ ଦଳ ଆସିଲେ ଆମର କୋଦଳାରେ ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ଯେପରିକି ରାତ୍ରି ରହଣୀସ୍ଥଳୀ କୋଦଳାରେ ନାହିଁ, ତା'ର ବି ସମାଧାନ ହୋଇପାରିବ। ଗୋଟିଏ କଲ୍ୟାଣ ମଣ୍ଡପ ଅଛି, ଯାହାକି ସେଇଟା ପୁଣି ଲୋକମାନଙ୍କ ଦ୍ୱାରା ଅଧିକୃତ ହୋଇକି ରହୁଛି, ସେ ସମାଧାନ ହୋଇପାରିବ ଏବଂ ନୂତନ ଏକ କଲ୍ୟାଣ ମଣ୍ଡପ ବି ହୋଇପାରିବ। ଆଉ ଆମର ପ୍ରଥମ କଥା ହେଉଛି, ନିହାତି ଆମକୁ ସ୍ୱାସ୍ଥ୍ୟର ଠିକ୍ ସ୍ୱାସ୍ଥ୍ୟ ସେବା ଆମକୁ ମିଳିପାରୁନାହିଁ କି, ଯାହାକି କୋଦଳା ମେଡ଼ିକାଲରେ ଦୀର୍ଘ ବର୍ଷ ହେଲା କୌଣସି ଭଲ ଡକ୍ଟର ନାହାନ୍ତି, ଯେଉଁଦ୍ୱାରା କି ଆମର କୋଦଳାବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଭାବେ କହିବ ବୋଲେ ଆଜ୍ଞା, ଟିକିଏ ଖାସି ଦେବ ହେଲେ ସେମାନେ ଆମକୁ ବରଂ ରେଫର କରୁଛନ୍ତି, ଯେଉଁଦ୍ୱାରା କି ଆମେ ଗରିବ ଲୋକମାନେ, ଆମର କୋଦଳାବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ ଏବଂ ଯଥାଶୀଘ୍ର କୋଦଳାରେ ଉପଯୁକ୍ତ ଡାକ୍ତରର ସ୍ଥାପନ କରାଯିବ ଏବଂ ଆମର କୋଦଳାରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଆଜ୍ଞା ଗୋଟିଏ ସ୍ଥାୟୀ ଆମିଷ ବଜାର ଏବଂ ପରିବା ବଜାର, ତା'ର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଆମର କୋଦଳାରେ ଆଜି ପର୍ଯ୍ୟନ୍ତ କୌଣସି ବାହ୍ୟମଳମୁକ୍ତ ଯୋଜନା ପରି କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ ଏବେ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି। ଲୋକମାନଙ୍କୁ କ'ଣ ସଚେତନ କରାଇବା? ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।